ଏଇ ଯେଉଁ ମହାନ ନାରୀଙ୍କର ଆମେ ଫଟୋ ଦେଖୁଛେ ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ଶିକ୍ଷିକା। ସେ ତାଙ୍କର ପୁରା ନାଁ ହେଉଛି ସାବିତ୍ରୀବାଈ ଫୁଲେ। ସେ 3 ଜାନୁଆରୀ 1831ରେ ନାଇଗାଁ ଗ୍ରାମର ସାତରା ଜିଲ୍ଲାର ମହାରାଷ୍ଟ୍ର ରାଜ୍ୟରେ ଜନ୍ମ ହୋଇଥିଲେ। ସେ ମାତ୍ର 9 ବର୍ଷ ବୟସରେ ଜ୍ୟୋତିରାଓଙ୍କୁ ବିବାହ କରିଥିଲେ। ସେତେବେଳେ ବାଲ୍ୟ ବିବାହ ହୋଇଥିବାରୁ ସାବିତ୍ରୀବାଈଙ୍କର 9 ବର୍ଷ ହୋଇଥିଲା ଆଉ ଜ୍ୟୋତିରାଓଙ୍କୁ 12 ବର୍ଷ ହୋଇଥିଲା। ଏହାପରେ ଜ୍ୟୋତିରାଓ ତାଙ୍କର ସ୍ତ୍ରୀଙ୍କୁ ମାନେ ଆମର ସାବିତ୍ରୀବାଈଙ୍କୁ ପାଠ ପଢ଼ିବାର ସୁଯୋଗ ଦେଇଥିଲେ। ସେଥିପାଇଁ ସେ ଘରୁ ମଧ୍ୟ 2 ଜଣଙ୍କୁ ବାହାର କରିଦିଆଯାଇଥିଲା। ମାତ୍ର 17 ବର୍ଷ ବୟସରେ ବାଳିକାମାନଙ୍କର ବିଦ୍ୟାଳୟ ଖୋଲିବାର ଚିନ୍ତା ତାଙ୍କ ମାନସପଟରେ ଦୃଶ୍ୟମାନ ହୋଇଥିଲା। ସେ 1848 ମସିହାରେ ପ୍ରଥମ ବିଦ୍ୟାଳୟ ଖୋଲିଥିଲେ। 1851 ମସିହା ବେଳକୁ ସେ 3ଟି ବିଦ୍ୟାଳୟ ଖୋଲିଥିଲେ, ଯେଉଁଥିରେ କି 150 ଜଣ ବାଳିକା ପାଠ ପଢ଼ିବାର ସୁଯୋଗ ପାଇଥିଲେ। ଏହି ବିଦ୍ୟାଳୟ ଖୋଲିବାରେ ତାଙ୍କର ସ୍ୱାମୀ ଓ ତାଙ୍କର ଜଣେ ମିତ୍ର ଫାତିମା ତାଙ୍କୁ ସହାୟ କରିଥିଲେ। ଯେଉଁମାନେ ବାଳିକା ଶିକ୍ଷାକୁ ଗ୍ରହଣ କରୁନଥିଲେ ସେମାନେ ତାଙ୍କୁ ରାସ୍ତାରେ ଯାଉ ଯାଉ ତାଙ୍କ ଉପରେ କାଦୁଅ, ପଚା ଟମାଟୋ ଫିଙ୍ଗୁଥିଲେ। ସେଥିପାଇଁ ତାଙ୍କୁ ଜ୍ୟୋତିବା ରାଓ ଆଉ ଗୋଟିଏ ଶାଢ଼ୀ ନେଇ ବିଦ୍ୟାଳୟ ଯିବାକୁ ପରାମର୍ଶ ଦେଇଥିଲେ। ସେ ଗୋଟେ ଶାଢ଼ୀ ପିନ୍ଧି ବିଦ୍ୟାଳୟ ଯାଉଥିଲେ, ରାସ୍ତାରେ ସେ ଶାଢ଼ୀ ଅପରିଷ୍କାର ହୋଇଯାଉଥିଲା, ତେଣୁ ସେ ଆଉ ଗୋଟେ ଶାଢ଼ୀ ନେଇ ବିଦ୍ୟାଳୟରେ ଚେଞ୍ଜ କରୁଥିଲେ। ଏହିପରି କିଛି ଦିନ ଗଲା ପରେ ସେ ଆଉ ତାହା ଗ୍ରହଣ କଲେ ନାହିଁ। ଏହି କାର୍ଯ୍ୟରେ ତାଙ୍କୁ ସୁଗୁଣାବାଈ ମଧ୍ୟ ସହାୟ କରିଥିଲେ। ସେ ବିଭିନ୍ନ କୁସଂସ୍କାରକୁ ଦୂର କରିବାର ପଦକ୍ଷେପ ମଧ୍ୟ ନେଇଥିଲେ, ଯେମିତିକି ବିଧବା ବିବାହ, ବାଲ୍ୟ ବିବାହ ଏହିସବୁ କ୍ଷେତ୍ରରେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। 1897 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ଥିଲା ସେତେବେଳେ ବ୍ୟାପିଥିବା ପ୍ଲେଗ ମହାମାରୀ। ପ୍ଲେଗ ମହାମାରୀ ସାରା ରାଜ୍ୟରେ ବ୍ୟାପି ଯାଇଥିଲା, ତେଣୁ ପ୍ଲେଗ ରୋଗୀମାନଙ୍କୁ ସେ ଡାକ୍ତରଖାନା ନେବାର ସହାୟ କରୁଥିଲେ। ସେହି ସହାୟ କରୁ କରୁ ସେହି ରୋଗରେ ଆକ୍ରାନ୍ତ ହୋଇଥିଲେ ଓ ତାଙ୍କର ମୃତ୍ୟୁ ହୋଇଯାଇଥିଲା।